ରାଇତଳି ଆଡ଼ୁ ଗଲା ବେଳକୁ ଆମର ଗାଁ ଭିତରେ ଦେଇକିରି ଭାଲକୁଣ୍ଡିଆ ପଡ଼ିବ, ଏଇ ତ ମେଳା ଦେଖାଗଲାନି ଏଠୁ। ଏଠୁ ଆମେ ଯଦି ରାଇଟ୍ ସାଇଡ଼୍କୁ ଯିବା ତାହେଲେ ଆମର ଭାଲକୁଣ୍ଡିଆ ଗାଁଟା ଆଗକୁ ରହିଯିବ, ଗାଁ ପହଞ୍ଚିବନି। ଗାଁ ପହଞ୍ଚିବା ଆଗରୁ ତାଙ୍କର ଗୋଟେ ପଡ଼ିଆ ପଡ଼େ, ସେଇ ପଡ଼ିଆରେ ମେଳା ଅଛି। ହଁ ମାର ଚାଲ ଭିଡ଼ିଓ ଚାଲିଛି ଚାଲ। ଏଇଟା ହେଉଛି ଭାଲୁକୁଣ୍ଡିଆ ମେଳା। ମେଳା ତ ବହୁତ ଜୋର, ବହୁତ ଭିଡ଼ ହେଇଛି ଭାଲକୁଣ୍ଡିଆ ମେଳାରେ। ପକଡ଼ା ଜାଖଣା ଟି ମଞ୍ଚରିଆନି ନା ପକଡ଼ା ସବୁ ପରିବା ମାର୍କେଟ ମେଳା ଭିତରେ। ଆଉ ଏଠି ଷ୍ଟେଜ୍ରେ ହେଉଛି ତାଙ୍କର ଚାଙ୍ଗୁନାଚ, ଯେଉଁଟା ବୁଢ଼ାମକୁଳିଆମାନଙ୍କର ଚାଙ୍ଗୁନାଚ ଗୋଟେ। ରାତିରେ ବୋଧେ ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେବ, ଏଇ ଆଉ ଟିକେ ଆଗରୁ ଆନାଉନ୍ସମେଣ୍ଟ କରିଦେଲେ ଯେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ। ଯେଉଁମାନେ ଏଇ ଡ୍ୟାନ୍ସରେ ଭାଗ ନେବା ପାଇଁ ଚାହୁଁଛନ୍ତି ସେମାନେ ଆସିକି ତାଙ୍କ ନାଁ ପଞ୍ଜୀକରଣ ଯିବା ପାଇଁ।
ନାଚ ଷ୍ଟାର୍ଟ ହୋଇଗଲାଣି ଏଠି ଆମର ଯେଉଁ ରହୁଛି ଭାଲକୁଣ୍ଡିଆ ମେଳାରେ ବୋଧେ କୁନି କୁନି ଛୋଟ ଛୋଟ ଛୁଆମାନଙ୍କର ନାଚ ଚାଲିଛି। ହଁ ଷ୍ଟାର୍ଟ ହୋଇଗଲାଣି ନାଚ ତ ନାଚୁଛନ୍ତି ସେମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍। ଯା ହଉ ବଢ଼ିଆ ଆୟୋଜନଟେ କରାହେଇଛି ଛୋଟ ଛୁଆମାନେ ବଢ଼ିଆ ଏନ୍ଜୟ କରୁଛନ୍ ତାଙ୍କର କଳା ସବୁ ଏଇ ଷ୍ଟେଜ୍ ଉପରେ ଦେଖାଉଛନ୍। ଆଉ ଏତେ ତ ଭିଡ଼ ନଥିଲା କିନ୍ତୁ ଡ୍ୟାନ୍ସ ହେଲା ବେଳକୁ ଆହୁରି ଲୋକମାନେ ଗାଁରୁ ଦେଖିବା ପାଇଁ ପଳେଇ ଆସିଲେ ଆଉ ଦେଖୁଛନ୍। ଦୁଇ ଦିନ ଧରିକିରି ଏଠି ମେଳା ହବ, ଗୋଟେ ତ ଗଲା ଆଜି ଆଉ ଗୋଟେ ହବ ଆପଣଙ୍କର ଆସନ୍ତାକାଲି, ଦୁଇ ଦିନ ଧରିକି ମେଳା ହବ। ବା ଆଉ ଗୋଟେ ଛୋଟ ଛୁଆଟା ନାଚୁଛି, ସିଏ ବି ବହୁତ ବଢ଼ିଆ ଅତି ସୁନ୍ଦର ଭାବରେ ଡ୍ୟାନ୍ସ କରୁଛି। ଆମର ଇଏ ହେଉଛି ଭାଲକୁଣ୍ଡିଆ ମେଳାରେ, ଆପଣମାନେ ଆସନ୍ତୁ ବୁଲିକି ଯାଆନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣମାନଙ୍କୁ ଦେଖାଇଲି ଭାଲକୁଣ୍ଡିଆର ମକର ମେଳା ଭିଡ଼ିଓ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଏଇ ଭିଡ଼ିଓଟାକୁ ମୋର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓଟି ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।